ଜୀବନରେ ଏ ଷ୍ଟ୍ରେସ୍ ଟେନସନ୍ କ'ଣ ସବୁବେଳେ ଲାଗିକି ରହିଥିବ? ଏଥିରୁ ମୁକ୍ତି ପାଇବା ପାଇଁ କ'ଣ କିଛି ରାସ୍ତା ନାହିଁ? ଏଟାର କାରଣ କ'ଣ? କ'ଣ ପାଇଁ ଏମିତି ଟେନସନ୍ ଷ୍ଟ୍ରେସ୍ ଆସେ? ନମସ୍କାର, ମୁଁ ସୋନି, ଆରୋଗ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏଇ ଷ୍ଟ୍ରେସ୍ କାହିଁକି ହୁଏ, କେମିତି ଆକୁ ମ୍ୟାନେଜ୍ କରିବେ, ସେସବୁ ବିଷୟରେ ଜାଣିବା। ମଣିଷ ଜୀବନରେ ଷ୍ଟ୍ରେସ୍ ଟେନସନ୍ ଏଇ ଜିନିଷଟା ପୁରା ଲାଷ୍ଟ ଯାଏଁ ଲାଗିକି ରହିଥିବ। ଆପଣ ଯାହା ବି କରିନିଅନ୍ତୁ, ଆପଣଙ୍କ ସାଥିରେ ଷ୍ଟ୍ରେସ୍ ତ କିଛି ନା କିଛି ମାତ୍ରାରେ ତ ଥିବ। ତେବେ ଯଦି ଆପଣ ଏଇ ଷ୍ଟ୍ରେସ୍କୁ ଠିକ୍ସେ ମ୍ୟାନେଜ୍ କରିପାରୁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଖୁସିରେ ରହିପାରିବେ, ଟେନସନ୍ ଫ୍ରି ହୋଇକି ରହିପାରିବେ। ଯେତେବେଳେ ଆପଣଙ୍କ ପାଖରେ ଗୋଟେ ଜିନିଷକୁ ନେଇ କନଫିଡେନ୍ସ ନଥାଏ, ସେତେବେଳେ ହିଁ ଷ୍ଟ୍ରେସ୍ ଆସେ। କାଳେ ଏଇଟା ଭୁଲ ହୋଇଯିବ କି ରେ, ମୁଁ ଏମିତି କରିଦେବି, କିଛି ଭୁଲଭାଲ ହେଇଯିବ, କି ମୋତେ କ'ଣ କହିଦେବେ ଭୁଲ କରିଦେଲି ବୋଲି, ସେତେବେଳେ ଏଇ ଜିନିଷଟା ମାଇଣ୍ଡ ଭିତରକୁ ଆସେ ନା, ସେତେବେଳେ ହିଁ ଷ୍ଟ୍ରେସ୍ ଆସେ ଆଉ ତା'ପରେ ଟେନସନ୍। ଉଦାହରଣ ନେବା, ଆପଣ ଯଦି ପ୍ରଥମେ ଗାଡ଼ି ଚଲାଇବା ଶିଖିଥିଲେ, ସେତେବେଳେ ଆପଣଙ୍କୁ କେତେ ଷ୍ଟ୍ରେସ୍ରେ ରହିଲା ବେଳେ ଲାଗୁଥିଲା, କାଳେ ମୁଁ ବ୍ରେକ୍ ଜାଗାରେ ଆକ୍ସିଲେଟର୍ ଦବାଇ ଦେବି କି, କାଳେ ମୁଁ ଭୁଲ ଡିରେକ୍ସନ୍ରେ ନେଇଯିବି କି, ଏମିତି ବହୁତ ସାରା ଷ୍ଟ୍ରେସ୍ ଆସୁଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣ ଗାଡ଼ି ଚଲାଇବା ପୁରା ଭଲସେ ଶିଖିସାରିଛନ୍ତି, ଏବେ ମୁଁ ଯଦି ଆପଣଙ୍କୁ କହିବି ଗୋଟେ ଯାଉ ଗାଡ଼ି ନେଇକି ଯିବା ପାଇଁ, ଆପଣଙ୍କୁ କିଛି ଟେନସନ୍ ଲାଗିବ କି? ଆପଣ ଆରାମସେ ନେଇକି ପଳାଇବେ। ସେମିତି ଆଉ ଗୋଟେ ଉଦାହରଣ ନେବା, ଯେମିତିକି ଫାର୍ଷ୍ଟ ଟଚ୍ ସ୍କ୍ରିନ୍ ଫୋନ୍ ଯେବେ ଧରିଥିଲେ, ଟିକେ ମନେ ପକାଇଲେ, ଫାର୍ଷ୍ଟ ଯେତେବେଳେ ଟଚ୍ ସ୍କ୍ରିନ୍ ଫୋନ୍ ଧରିଥିଲେ ସେତେବେଳେ ଡର ଲାଗୁଥିଲା, କାଳେ କ'ଣ ଭୁଲ ଭାଲ ଜାଗାରେ ହାତ ବାଜିବ କି, କ'ଣ ଭୁଲ ଟାଇପ୍ ହେଇଯିବ କି, ଏମିତି ବାରମ୍ବାର ବହୁତ ପ୍ରକାର ଜିନିଷ ମୁଣ୍ଡକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଦେଖିଲେ ଆପଣ କେତେ ଥର ଦିନକୁ ମୋବାଇଲ ୟୁଜ୍ କରୁଛନ୍ତି, ସେଇଟା ପୁଣି ଟଚ୍ ସ୍କ୍ରିନ୍ ଫୋନ୍। ଏମିତି ଯେତେବେଳେ ଆପଣ ନିଜ ଲାଇଫ୍କୁ ଅନୁଧ୍ୟାନ କରିବେ, ସେତେବେଳେ ଆପଣ ଏମିତି ବହୁତ ଗୁଡ଼ାଏ କାରଣ ପାଇଯିବେ। ଏବେ ଆମେ ଜାଣିବା ଏ ଷ୍ଟ୍ରେସ୍ର ପ୍ରକାର ଭେଦ, ମାନେ ଟାଇପ୍ସ ଅଫ୍ ଷ୍ଟ୍ରେସ୍। ଆଶ୍ଚର୍ଯ୍ୟ ଲାଗୁଛି ନା, ଷ୍ଟ୍ରେସ୍ର ପୁଣି ଟାଇପ୍ ଅଛି? ହଁ, ଷ୍ଟ୍ରେସ୍ର ଦୁଇଟା ଟାଇପ୍ ଅଛି, ଗୋଟେ ପଜିଟିଭ୍ ଷ୍ଟ୍ରେସ୍, ଗୋଟେ ନେଗେଟିଭ୍ ଷ୍ଟ୍ରେସ୍। ନେଗେଟିଭ୍ ଷ୍ଟ୍ରେସ୍ ବିଷୟରେ ତ ସମସ୍ତେ ଜାଣିଛନ୍ତି, କହିବା ବେଶୀ କିଛି ଦରକାର ନାହିଁ। ଉଦାହରଣରେ କହିବି, ଯେବେ ଗୋଟେ ଛୁଆଟେ ଜନ୍ମ ହୋଇକି 2 ବର୍ଷର ହୋଇଥିବ, ତାଙ୍କ ବାପା ମା' ବସି ଭାବିବେ, ମୋ ଛୁଆ ବଡ଼ ହେଲେ ଗୋଟେ ଭଲ ମଣିଷ ହେବ ନା, ଭଲ କାମ କରିବ ନା, ଆରେ ୟାର ଏତେ ସବୁ ବେକାରୀ ଷ୍ଟ୍ରେସ୍ ନୁହଁ, ତମେ ତମ ପିଲାକୁ ଭଲ ଏଜୁକେସନ୍ ଦିଅ, ଭଲ ଏନ୍ଭାରମେଣ୍ଟରେ ବଢ଼ାଅ, ତାହେଲେ ଛୁଆ ତ ଆପେ ଭଲ ହେବ, ଏଥିରେ ଭାବିବାର କ'ଣ ଅଛି? ସେମିତି ଯଦି କାଶ କିଛି ଗୋଟେ ଟିକି ଏଡ଼ିକି ଟିକି ପ୍ରୋବ୍ଲେମ୍ଟେ ହେଇଗଲା, ତ ବସିକି ସେ ଭାବିବ, ଆଜିକାଲି ଦୁନିଆରେ କେହି ବି ଭଲ ନାହାନ୍ତି, କେହି ତ ଭଲ ଲୋକ ନାହାନ୍ତି, ଆଉ ଭଲ ଲୋକ ସବୁ ପଳେଇଲେଣି, ଆରେ ୟାର ଏଇଟା ଗୋଟେ ବେକାରୀ ଟେନସନ୍ ନୁହଁ, ତମେ ନିଜେ ତ ଭଲ ହେଇକି ଦେଖ, ଟିକେ ନିଜକୁ ତ ଦେଖ ଯେ ତମେ କେତେ ଭଲ, ତା'ପରେ ଯାଇକି ଅନ୍ୟକୁ କହିବ। ଆହୁରି ବହୁତ ସାରା ଟେନସନ୍, ଯେମିତିକି କାହିଁ ପରିବା ଭାଉ ବଢ଼ିଲା, କାହିଁକି ତେଲ ବଢ଼ିଲା, କାହିଁକି ପଲିଟିକ୍ସରେ ଏଇଆ ହେଲା, କାହିଁକି ବହୁତ ବହୁତ। ଏବେ ଜାଣିବା ପଜିଟିଭ୍ ଷ୍ଟ୍ରେସ୍ କ'ଣ। ମନେକର ଗୋଟେ ପିଲାଟେ ଏକ୍ଜାମ୍ରେ ଟପ୍ କରିଗଲା, ତ ତା ପାଖକୁ ବି ଷ୍ଟ୍ରେସ୍ ଆସେ, ତା ମାଇଣ୍ଡରେ ଆସେ, ଆରେ ମୁଁ ଏଇ କ୍ଲାସ୍ରେ ଟପ୍ କରିଗଲି, ନେକ୍ସଟ କ୍ଲାସ୍ରେ ମୋର ଭଲ ହେବ, ତ ଏଇ ଷ୍ଟ୍ରେସ୍ଟା ତା ପାଇଁ ପଜିଟିଭ୍ ଷ୍ଟ୍ରେସ୍, କାହିଁକି ସିଏ ଯଦି ଏଇ ଷ୍ଟ୍ରେସ୍ଟା ମାଇଣ୍ଡକୁ ନେବ, ତାହେଲେ ସେ ଭଲସେ ପଢ଼ାପଢ଼ି କରିବ, ତ ନେକ୍ସଟ ଇୟର୍ ବି ସେ ଏକ୍ଜାମ୍ରେ ଭଲ କରିପାରିବ। ଯଦି ସେ ଏକଦମ ସେ ଷ୍ଟ୍ରେସ୍ ନେବନି, ଫୁଲା ଫାଙ୍କିଆ ହେଇଯିବ, ପାଠ ପଢ଼ିବନି, ହଁ ମା ମୁଁ ଏଇ ବର୍ଷ ତ ଟପ୍ କରିଯାଇଛି, ତ ଆର ବର୍ଷ ବି ମୋର ଭଲ ହେଇଯିବ, ତାହେଲେ କ'ଣ ହେବ, ଆସ୍ତେ ଆସ୍ତେ ତଳକୁ ଯିବ। ସେମିତି ଆଉ ଗୋଟେ ଉଦାହରଣ ନେବା, ମନେକର ଚାକିରିରେ ଆପଣଙ୍କୁ ଗୋଟେ ମିଟିଂ ଅଛି, ଆଉ ମିଟିଂରେ ଆପଣଙ୍କୁ ପ୍ରେଜେଣ୍ଟେସନ୍ ଦେବାର ଅଛି, ତ ଯଦି ଆପଣ ସେଇ ପ୍ରେଜେଣ୍ଟେସନ୍ ପାଇଁ ଭଲସେ ପ୍ରିପେୟାର ହେଇଥିବେ, ଭଲସେ ସବୁ ଜିନିଷ ତିଆରି କରିଥିବେ, ତାହେଲେ ଆପଣଙ୍କ ପାଇଁ ଚାନ୍ସେସ୍ ଅଛି ଯେ ଆପଣ ମିଟିଂରେ ବହୁତ ଭଲ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ପ୍ରମୋସନ୍ ହେଇପାରେ।
ଯଦି ଆପଣ କିଛି ନ ନେଇକି ନା ରାଜା ବେଳା ବସିଯିବେ, ଆରେ ହଁ ମ ଯାହା ହବ ଦେଖାଯିବ, ତାହେଲେ କ'ଣ ହବ, ଖରାପ ହିଁ ହବ। ଦି ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ଗାଡ଼ି ଚଲାଇବା ଶିଖିଥିଲେ, ଯେହେତୁ ଆପଣ ଗାଡ଼ି ଚଲାଇବାକୁ କଣ୍ଟିନ୍ୟୁ କଲେ, ଷ୍ଟ୍ରେସ୍ ଆସୁଥିଲେ ବି ତାପରେ ଆପଣ ଗାଡ଼ି ଚଲାଇବା ଶିଖିଗଲେ। କିନ୍ତୁ ଯଦି ଆପଣ କିଛି କରିନଥାନ୍ତେ, ଖାଲି ହେଉଛି କହିଥାନ୍ତେ ଆରେ ଏଇଟା ତ ମୋ ଦେଇ ହେଉନି, ମୋତେ ଡର ଲାଗୁଛି ମୁଁ କରିବିନି କରିବିନି, ଏମିତି ଛାଡ଼ିଦେଇଥାନ୍ତେ, ତାହେଲେ କ'ଣ ହବ, ଗାଡ଼ି ଚଲାଇ ଆପଣ ଶିଖିପାରିନଥାନ୍ତେ। ଏବେ ଜାଣିବା ଷ୍ଟ୍ରେସ୍କୁ ମ୍ୟାନେଜ୍ କରିବେ କେମିତି। ଦେଖନ୍ତୁ, ଷ୍ଟ୍ରେସ୍କୁ ମ୍ୟାନେଜ୍ କରିବା ସମ୍ପୂର୍ଣ୍ଣ ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ। ସେଇଟା ମୁଁ ଆପଣଙ୍କୁ କି କେହି ବି ଆସିଲେ ଶିଖାଇ ପାରିବେନି, ଆପଣ ନିଜେ ହିଁ ଡିସାଇଡ଼୍ କରିବେ କେଉଁ ଷ୍ଟ୍ରେସ୍ ଆପଣଙ୍କ ପାଇଁ କ'ଣ। ତଥାପି ମୁଁ ଗୋଟେ ଛୋଟ ଉଦାହରଣ ଦେଇକି ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କ'ଣ ଆମେ ଏଇ ପାଣି ଗ୍ଲାସ୍ରୁ ଶିଖିବା। ଯଦି ମୁଁ ଆପଣଙ୍କୁ କହିବି ଏଇ ଗ୍ଲାସ୍ଟାକୁ 2 ମିନିଟ୍ ପାଇଁ ଧରିକି ଛିଡ଼ା ହେବାକୁ, ତାହେଲେ ଆପଣ ଆରାମସେ ଛିଡ଼ା ହେଇଯିବେ। କିନ୍ତୁ ମୁଁ ଯଦି କହିବି 10 ମିନିଟ୍ ପାଇଁ ଧରିକି ଛିଡ଼ା ହେବାକୁ, ତାହେଲେ କଷ୍ଟମର୍ସଟା ଆପଣ ଛିଡ଼ା ହେଇଯିବେ। କିନ୍ତୁ ମୁଁ ଯଦି କହିବି 5 ଘଣ୍ଟା ପାଇଁ ଧରିକି ଛିଡ଼ା ହେବାକୁ, ତାହେଲେ ଗ୍ଲାସ୍ଟା ଆଇଦର ଆପଣ ହାତରୁ ଗଳି ପଡ଼ିବ, ନାଇଁ ତ ମୋତେ ଆମ୍ବୁଲାନ୍ସ ଡାକିବାକୁ ପଡ଼ିବ। ଆମର ଷ୍ଟ୍ରେସ୍ ଏଇ ଗ୍ଲାସ୍ ପାଣି ପରି, ସଫା ପାଣି ପଜିଟିଭ୍ ଷ୍ଟ୍ରେସ୍, ଗୋଳିଆ ପାଣି ନେଗେଟିଭ୍ ଷ୍ଟ୍ରେସ୍। ଆପଣଙ୍କୁ ଖାଲି ଏଇ ଗ୍ଲାସ୍ ଭିତରକୁ ଦେଖିବାର ଅଛି, ଯଦି ସଫା ପାଣି ଅଛି ତାହେଲେ ତାକୁ ପିଇ ନିଅନ୍ତୁ, ମାନେ ପଜିଟିଭ୍ ଷ୍ଟ୍ରେସ୍କୁ ୟୁଟିଲାଇଜ୍ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଯଦି ପାଣି ଗୋଳିଆ ଅଛି ତାହେଲେ ତାକୁ ଢାଳି ଦିଅନ୍ତୁ। ଷ୍ଟ୍ରେସ୍କୁ ମ୍ୟାନେଜ୍ କରିବା ନିହାତି ଦରକାର। ଯଦି ଆମେ ଷ୍ଟ୍ରେସ୍କୁ ମ୍ୟାନେଜ୍ ନ କରିବା, ତାହେଲେ ଏଇଟା ଆଗକୁ ଯାଇକି ହାଇ ବ୍ଲଡ୍ ପ୍ରେସର, ଡାଇବେଟିସ୍, ହାର୍ଟ ଡିଜିଜ୍, ଏମିତି ବହୁତ ସାରା ରୋଗକୁ ନିମନ୍ତ୍ରଣ କରିକି ଆଣିବ। ଷ୍ଟ୍ରେସ୍କୁ ମ୍ୟାନେଜ୍ କରନ୍ତୁ, ଖୁସିରେ ରୁହନ୍ତୁ, ଅନ୍ୟକୁ ବି ଖୁସି ବାଣ୍ଟନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ମତାମତ କମେଣ୍ଟ କରି ଜଣାନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।